କମିଟି କରାଯାଇଛି। ତଳ ଲେଭେଲରେ ସିଆର୍ସିସି ବିଓ ଏମାନଙ୍କୁ ନେଇକରି ଗୋଟେ କରାଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ମାନେ ରହିକରି କରାଯାଉଛି। ଷ୍ଟେଟ୍ ଲେଭେଲରେ ଏବଂ ଅନ୍ୟ ଆନୁଷଙ୍ଗିକ ବିଭାଗୀୟ ଅଫିସର ଡିଓଙ୍କଠୁ ନେଇକରି ଅନ୍ୟମାନେ ତଳ ଲେଭେଲରେ ଷ୍ଟେଟ୍ ଲେଭେଲରେ ପିଡି ପ୍ରୋଜେକ୍ଟ ଡାଇରେକ୍ଟର ତାଙ୍କୁ ନେଇକରି କରାଯାଇଛି। ତେଣୁ ଏମିତି ଯେ ହଠାତ୍ ବନ୍ଦ ହେଇଯାଉଛି ସବୁ କଥା ବିଚାର ନ କରି ତା ନୁହେଁ, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଅଛି ତାକୁ ଆଉ କେମିତି ଟିକେ ଷ୍ଟ୍ରେଚ୍ କରାଯିବ, ଏ ଆଲୋଚନାରେ ବି କହିଲେ ବିଭିନ୍ନ ଦଳର ପ୍ରତିନିଧିମାନେ ତାକୁ କେମିତି ପରିମାର୍ଜିତ କରାଯାଇକରି ଆଉ ଟିକେ ମଡିଫାଇଡ଼୍ କରାଯିବ ବସ୍ତୁସ୍ଥିତିକି ନେଇକି। ଦେଖନ୍ତୁ ପାହାଡ଼ ଜଙ୍ଗଲ ଏସବୁ କଥା ଉଲ୍ଲେଖ କରାହେଇଛି, କିନ୍ତୁ ସେଇଟା କାଉଣ୍ଟ କେତେ ଜାଗାରେ କରୁନାହାନ୍ତି। ତଳ ସ୍ତରରେ ସାଟେଲାଇଟ୍ ସ୍କୁଲକୁ ନୋଟିସ୍ ପଳେଇଲାଣି, ଏବଂ ଆଉ କେତେ ଜାଗାରେ ଧରନ୍ତୁ ଗୋଟେ ହାଇୱେ ଅଛି, ଯେମିତି ଆମର ଅଛି ଗୋଟେ ହାଇୱେ, ଏବଂ ହାଇୱେ ଥିଲା ତାକୁ ଆମେ ନାବାର୍ଡ଼ର ଫଣ୍ଡ ଆକ୍ସେସ୍ ପାଇଁ ତାକୁ ଏମ୍ଡିଆର୍କୁ କରାହେଇଥିଲା, ସେ ରୋଡ଼ର ଷ୍ଟାଟସ୍ଟାକୁ ଡାଉନଗ୍ରେଡ଼। କିନ୍ତୁ ଆପଣ ଯଦି କହିବେ ଯାହା ଲେଖା ହେଇଛି ଯେ ସେ ହାଇୱେ କି ନ୍ୟାସନାଲ୍ ହାଇୱେ ଏମିତି ଲେଖା ହେଇନି, ଯଦି ସେଇଟା ତଳେ କିଛି ଅଧିକାରୀ କହିଦେଉଛନ୍ତି ବିଭିନ୍ନ ସ୍କୁଲରେ, ତେଣୁ ଲୋକମାନଙ୍କ ଭିତରେ ଏ ଆଶଙ୍କା ଭ୍ରମ ହେଉଛି। କିନ୍ତୁ ସରକାର ଏ ବିଷୟରେ ପୁରା ସଚେତନ ଅଛନ୍ତି, ଏବଂ ଏ ଯେଉଁ କନସଲିଡ଼େସନ୍ ପାଇଁ ଯେଉଁ ରେଡ୍ରେସାଲ୍ ଫୋରମ୍ ଗୁଡ଼ିକ କରାଯାଇଛି ତାକୁ ନେଇକରି ମଧ୍ୟ ତାକୁ ମଡିଫାଇଡ଼୍ ୱେରେ କେମିତି କରାଯାଇପାରିବ ଯେଉଁ ଇମ୍ପ୍ଲିମେଣ୍ଟେସନ୍ଟା, ସେଥିପାଇଁ ସରକାର ବି ମାନେ ଚିନ୍ତା କରୁଛନ୍ତି। ଏବଂ ଆମେ ଏ ଯେଉଁ ଫୋରମ୍ରେ ମୁଁ ବି ସେୟା ରିକ୍ୱେଷ୍ଟ କଲି ଜଣେ ବିଧାୟକ ହିସାବରେ, ଏବଂ ଜଣେ ଅନୁଭବ ଯେହେତୁ ମୋତେ ଆମେ ବିଭିନ୍ନ କଥାରେ ଆମେ ଡାକୁଛୁ ପୂର୍ବରୁ, କାଲି ବି ଆମେ ବିଧାୟକ ଦଳ ବୈଠକରେ ଏଇଟା ଅନୌପଚାରିକ ଭାବରେ ମଧ୍ୟ ଆଲୋଚନା କରିଛୁ ଯେ ବାସ୍ତବିକ ଅସୁବିଧା ନେଇକରି କ'ଣ ହୋଇପାରିବ, ଏବଂ ଅନୌପଚାରିକ ଭାବରେ ବିଧାୟକ ଦଳ ବୈଠକ ପରେ ବି ଆଲୋଚନା ହୋଇଛି। ତେଣୁ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟିକୁ ବି ଆଣିଛୁ, ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବା ପାଇଁ ମଧ୍ୟ ବିଭିନ୍ନ ଫୋରମ୍ରେ କୁହାଯାଇଛି, ବିଭିନ୍ନ କମ୍ୟୁନିକେସନ୍ ବି କରାଯାଇଛି। ତେଣୁ ଆମେ ତାକୁ କିଭଳି ଭାବରେ ସେ ଆମେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଗୋଟେ ଯେଉଁ ମେମୋରାଣ୍ଡମ୍ ଯେଉଁ ଆଜିର ନିର୍ଯାସ ତାକୁ ନେଇକରି, ଏବଂ ଆମର ବି ପ୍ରସ୍ତାବ ବି ରଖିଲେ, ମୁଁ ଯେତିକି ସମୟ ଥିଲି ମୋର ତ ବିଧାନସଭା ଚାଲିଛି, ତେଣୁ ତା ଭିତରେ ଯେ ଅମିୟ ପାଣ୍ଡବ ବି ରଖିଲେ, ଅନ୍ୟମାନେ ରଖିଲେ, ପୃଥ୍ୱୀରାଜ ଚନ୍ଦ୍ର କେତେ ସଜେସନ୍ ଦେଲେ, ଏବଂ ଅନ୍ୟ ଅଳି ପଟ୍ଟନାୟକ ବି କହିଲେ, ଅନ୍ୟମାନେ ବି କହୁଛନ୍ତି, ତେଣୁ ସେଥିରେ ସେ ରଖିଲେ ଯେ ସରକାର ଏ ବିଷୟରେ ଇନିସିଏଟିଭ୍ ଅନ୍ତତଃ ଅଭିଭାବକ ସଂଘ କିମ୍ବା ଆମେ ଗୋଟେ ଯେମିତି ତାକୁ ପୁଣି ଗୋଟେ ଇଣ୍ଟରାକ୍ସନ୍ ହଉ ଶୁଣନ୍ତୁ, ତାପରେ ଏହାର ମଡିଫାଇଡ଼୍ ବସ୍ତୁସ୍ଥିତିକୁ ନେଇକି ଯେଉଁଟା ମୁଁ କହିଥିଲି ଯେ ତାକୁ କିଛି ପରିମାର୍ଜିତ ଅନୁଭବ କରିକି ତାକୁ କରାଯାଉ। ତେଣୁ ଏଥିରେ ମୋତେ ସରକାରଙ୍କ ପାଖକୁ ନେବା ପାଇଁ ଅନୁରୋଧ କଲେ, ତେଣୁ ମୁଁ ଏ କଥାକୁ ଆମ ବିଭାଗୀୟ ମନ୍ତ୍ରୀ ଏବଂ ସରକାରଙ୍କ ପାଖକୁ କିମ୍ବା ଦ୍ୱାରା ଆବଶ୍ୟକ ପଡ଼ିଲେ କରିବୁ, ଏବଂ ଗୋଟେ ମେମୋରାଣ୍ଡମ୍ ହେଲେ ଆମେ ଡିସ୍କସନ୍ କରିକି ଥ୍ରେଡ଼ବେୟାର ଲିମିଟେଡ଼୍ ଆମର ପ୍ରତିନିଧି ମଣ୍ଡଳୀ ଯାଇକରି ଦେ କ୍ୟାନ୍ ୱେଲ୍ ଡିସ୍କସ୍ ଡେମୋକ୍ରାଟିକ୍ ସେଟ୍ଅପ୍ରେ, ତାହେଲେ ତା ଏଇ ଯେଉଁ ଆଶଙ୍କା ଦୂର ହୋଇପାରିବ। କାରଣ ଦେଖିବେ ଯେ ସ୍କୁଲଗୁଡ଼ିକ ସଂକୁଚିତ ହୋଇଛି, ତାପରେ ପ୍ରାଇଭେଟ୍ ସ୍କୁଲଗୁଡ଼ିକ ହେଉଛି ଯେଉଁ ପ୍ରାଇଭେଟ୍ ସ୍କୁଲଗୁଡ଼ିକୁ ଦିଆଯାଇଥିଲା ଯେ ତାଙ୍କୁ ଗୋଟେ ନିର୍ଦ୍ଧାରିତ ସୀମା ଭିତରେ ଆର୍ଟି ଆକ୍ଟ ଅନୁସାରେ ସେମାନେ ବି ଡି ସିଟି ଟ୍ରେନ୍ ଟିଚର୍ ରଖିବା କଥା ଆଉ ତା'ର ଇନଫ୍ରାଷ୍ଟ୍ରକ୍ଚର୍ କରିବା କଥା, ଏସବୁ ନାହିଁ ଚାଲିଛି, ଏସବୁ ନାହିଁ କେ ଜାଗାରେ ଚାଲିଛି ବୋଲି ଅଭିଯୋଗ ହେଉଛି। ତେଣୁ ସେଗୁଡ଼ିକ ଆମେ ଭଲ ଯେଉଁ ପ୍ରାଇଭେଟ୍ ସ୍କୁଲ ପୁରା ସବୁ କରିକିରି କ୍ୱାଲିଟି ଏଜୁକେସନ୍ ଦେଇପାରୁଛନ୍ତି, ଆଫୋର୍ଡେବୁଲ୍ ଏଜୁକେସନ୍ ଦେଇପାରୁଛନ୍ତି, ସେ ଠିକ୍ ଅଛି, ଆକ୍ସେସ୍ ଲୋକ ପାଉଛନ୍ତି, କିନ୍ତୁ ପ୍ରାୟ ଅଧିକାଂଶ ଜାଗାରେ ଅଭିଯୋଗ ଆସୁଛି ଯେ ସେଗୁଡ଼ିକ ଠିକ୍ ଢଙ୍ଗରେ ହେଉନି। ଏଇ ଆଲୋଚନାରେ ବି ମତ ପ୍ରକାଶ ଅନ୍ୟମାନେ କରିଥିଲେ, ତେଣୁ ତାକୁ ବି ସାଇମଲ୍ଟେନିୟସ୍ଲି ପଦକ୍ଷେପ ଯେଉଁଟାକୁ ସରକାର ନେବା କଥା ଯେ ଯେଉଁ ଯେଉଁଟାରେ ହେଇଛି ଯେଉଁ ଆର୍ଟି ଆକ୍ଟ ଅନୁସାରେ ତାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, କିଭଳି ଯେଉଁମାନେ ଉଲ୍ଲଂଘନ କରିଛନ୍ତି ତାଙ୍କୁ ବି ନୋଟିସ୍ ଦେଇକରି ସେମାନେ, କାରଣ ପିଲାମାନଙ୍କ ଭବିଷ୍ୟତ ଆଦର ଅନ୍ଧାର ହେଉଛି। ତେଣୁ ସରକାରଙ୍କ ମୂଳ ଉଦ୍ଦେଶ୍ୟ କିଛି ନୁହେଁ ଯେ ବନ୍ଦ କରିଦେବା, ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ଆମେ ୟାକୁ କେମିତି କନସଲିଡ଼େସନ୍ କରିକିରି ଗୁଡ଼ାଏ ଛତୁ ଫୁଟିଲା ଭଳିଆ ଆମେ ନ କରିକିରି କେବେଳି କନସଲିଡ଼େସନ୍ ହେବ, ଏବଂ ଆମେ ଅନ୍ତତଃ ପକ୍ଷେ ଶିକ୍ଷକ ଅନ୍ୟ ସଂଖ୍ୟାଗୁଡ଼ିକ ଧରିକିରି ତାକୁ ପରିମାର୍ଜିତ କରିକି ପୁଣି ନୂଆ ଢଙ୍ଗରେ ଆମର ଶିକ୍ଷା ବ୍ୟବସ୍ଥାକୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କେମିତି ନେବା। ଏମିତି ବି କରାଯାଇପାରେ ଯେ ଯଦିଓ 1, 2, 3 ଆଗ ନିମ୍ନ ପ୍ରାଥମିକ ଥିଲା ଉଠିଯାଇଛି, କେତେ ଜାଗାରେ ଯଦି ପିଲା ନାହାନ୍ତି ଅତି ଛୋଟ ପିଲାଙ୍କ ପାଇଁ 1, 2, 3 ବି ଖୋଲାଯାଇପାରେ, ସରକାର ବିଚାର କରିପାରିବେ ବୋଲି ବି ମତ ଏଠି ଆସିଲା। ତେଣୁ ସବୁ ଦିଗକୁ ନେଇକରି ତାକୁ ସରକାରଙ୍କ ପାଖରେ ଆମେ ଯିବୁ, ଏବଂ ଆପଣ ସାର୍ ମଙ୍ଗ ଧରିବେ, ଏବଂ ଅଭିଭାବକ ସଂଘ ନାହିଁ, ଏଇଟା ହେଉଛି ଗୋଟେ ଏଫର୍ଟ ଯେଉଁଥିରେ କି ଗୋଟେ ଫୋରମ୍ରେ ସମସ୍ତେ ଏକାଠି ହେଇଛନ୍ତି, ଶିକ୍ଷାବିତ୍ଙ୍କଠୁ ନେଇ ଶିକ୍ଷକ ସଂଘଠାରୁ ନେଇ ବିଭିନ୍ନ ରାଜନୈତିକ ଦଳ ସାମ୍ବାଦିକଙ୍କଠୁ ନେଇ ବୁଦ୍ଧିଜୀବୀ, ଆଉ ଥରେ ବିଚାର କରିବା ପାଇଁ, ତେଣୁ ଆମେ ସବୁ କଥା ତ ଡାଇଲଗ୍ରେ ହିଁ ହୁଏ ନା,
एवरेटली आम तो पुणु कही सब वक्ता भी कही ना एथर राजनैतिक आम भी से अनुरोध करजनैतिक गंध आम अंत आम बाटर सृष्टि करवा ना कि नहीं जोटा निर्जास बाहर जोटा ग्राह्य हम एवं जोटा करणीय आम रिसोर्सेस भितर आम उपलब्धि भितर आम वस्तुस्थित को लेकर आम आलोचना कर बाधा कौन अच्छे राइट टू एजुकेशन को संपूर्ण रूपे उल्लंघन करा जाइछि एवं एजुकेशन इज ए फंडामेंटल राइट नोबडी कैन टेक अवे माय फंडामेंटल राइट ये हूँ संविधान मूल विषय ताकू ये मत कौटना कौट लगुच संपूर्ण रूपे उल्लंघन करा जाइछि उल्लंघन करिवार कारण हूँ सरकार गोटे खामखियाली भाव में गोटे खियाली मनोभाव नहीं कि भाई एक अभावनीय निष्पत्ति तेणुक आम भारतीय जनता पार्टी तरफ आज सका स्पष्ट भाव में जनईल सरकार ये निष्पत्तिर परिवर्तन करंतु एवलिया एक अभावनीय निष्पत्ति भूल निष्पत्ति को सरकार विथड्र करंतु एवं जो थे कि पिलांकर छोट छोट पिलांकर पाखापाखि लंबा समय ए वर्षटी पूरापूरी भाव में नष्ट से भली स्थिति अच्छी तेणु सरकार ए बाबत एजुकेशन से गोटे शिक्षा दृष्टि पिलाटे जमी पाठ पढ़वार सुजोग पाइब ड्रॉप आउट संख्या न बढ़ दृष्टि आखि आगे रखी सरकार को पुनरावृत्ति ए जो निष्पत्ति को विथड्र करंतु एवं आज जो अभिभावक महासंघ डाकी निश्चित भाव स्वागत योग्य कथा मुठी भी सब राजनैतिक दल नेतृत्व को विनीत भाव अनुरोध करो तरफ भारतीय जनता पार्टी तरफ जे समस्ते यही आंदोलन को दलमत निर्विशेष दलमत रु ऊर्धर रहीकि ये आंदोलन को आगे नियंतु जमी सरकार चापग्रस्त हो भूल निष्पत्ति को प्रत्याहर कर देखो पाखापाखि 14,349 स्कूल यही 20 मसीहा सुधा बंद हो जा आपणकर प्राइमरी अपर प्राइमरी आप देखिए जदि ये तार भित्तिमि देखिए आम एवं कौन कि माननीय मंत्री गत काली स्टेटमेंट देखते आम कौट शोल बोली जेहेतु सटडाउन लकडाउन पीरियड भितर 11/3/2020 मसीह यह निष्पत्ति चिठी कराई आम सटडाउन लकडाउन पर आम कौन कर एबे आमे ऑल पार्टी मीटिंग डाकी जो निष्पत्ति नबु आमे को विरोध करियार प्रथम कारण कौन प्रथम कारण हूँ आमे जिते बड़े अगस्ट मासरे अनुरोध करथु डिपार्टमेंट को डिपार्टमेंट गोटे चिठी करथला जे जिते इलीगल प्राइवेट स्कूल अच्छी ओडिशा ताको बंद कर जदि इलीगल प्राइवेट स्कूल बंद होता सरकार स्कूल चलता से सरकार स्कूल पाखे गोटे इलीगल प्राइवेट स्कूल अच्छी चिठी अच्छी आपको मुझे देखी द्वितीय कथा हूँ सिमिलर गोटे चिठी डिपार्टमेंट कला ठीक सेप्टेम्बर मसरे जे नुआ प्राइवेट स्कूल जब खोलिया को तार परमिशन दबू तार डिपार्टमेंट कौटी ना कौटी घरेकरण आड़क आगे एतरे गोटे बड़ नेक्सस कम करें डिपार्टमेंटर किसी अफिसर अच्छा मुझे सीधा अभियोग करी माननीय मंत्री हाथ थे कहीं माननीय मंत्री बावला चावल कथबार्ता करते आम ऑल पार्टी मीटिंग रे निष्पत्ति नबु घोर विरोध करा जिवो उड्र करिवे एवं प्राइवेट स्कूल को इलीगल स्कूल को बंद करिवे आलोचना करिवे गाँ गाँ आलोचना करिवे ताको समाधान करिवे जदि न करिवे ओडिसा रे जन आंदोलन सृष्टि हो।